ଏବେ ତ ଆସିଗଲା ବଣଭୋଜିର ସମୟ ଏବଂ ଏହି ବଣଭୋଜିର ଆମିଷ ମେନୁରେ ଯଦି ଚିକେନ୍ କିମ୍ବା ମଟନ୍ ନଥାଏ, ତେବେ ଆମର ବଣଭୋଜିର ଆମିଷ ମେନୁ ପୁରାପୁରି ଅଧୁରା ଲାଗେ। କିନ୍ତୁ ଆପଣମାନେ ଏବେ ଯେଉଁ ଦେଖୁଛନ୍ତି ଲୋକମାନେ ଚିକେନ୍ ଏନ୍ଜୟ କରୁଛନ୍ତି, ତାହା କୌଣସି ଜୀବକୁ ହତ୍ୟା ନ କରି ମଧ୍ୟ ସେମାନେ ସମ୍ଭବ କରିପାରୁଛନ୍ତି। ଏହା ସମ୍ଭବ ହୋଇଛି ସିଙ୍ଗାପୁର ଦେଶର ରେଟ୍ରୋ ଚିକେନ୍ ମିଟ୍ ପାଇଁ। ଏହା କେମିତି ହୋଇଛି, ଚାଲନ୍ତୁ ଜାଣିବା। ଏହି ରେଟ୍ରୋ ଚିକେନ୍ ଗୁଡ଼ିକ ଲ୍ୟାବୋରେଟୋରୀରେ ପ୍ରସ୍ତୁତ କରାଯାଇଥାଏ ଏବଂ ଏହାକୁ ପ୍ରସ୍ତୁତ କରିବା ପାଇଁ କୌଣସି ଏକ ଜୀବିତ ଜୀବର ସେଲ୍ ଗୁଡ଼ିକ ନିଆଯାଏ ଏବଂ ତାକୁ ଲ୍ୟାବୋରେଟୋରୀରେ ଏମିତି ପରିସ୍ଥିତିରେ ରଖାଯାଏ, ଯେମିତିକି ନ୍ୟାଚୁରାଲି ସେଲ୍ ଗୁଡ଼ିକ ଗୋଟେରୁ ଦୁଇଟି, ଦୁଇଟିରୁ ଚାରୋଟି, ଚାରୋଟିରୁ ଆଠଟି, ଆଠଟିରୁ 16ଟି ଏଭଳି ସେଲ୍ରେ ଡେଭଲପ୍ ହୁଏ ଏବଂ ଏହା ଧୀରେ ଧୀରେ ଏକ ମସଲ୍ ଫାଇବରରେ ପରିଣତ ହୁଏ, ଯାହାକି କାଳକ୍ରମେ ଆମେ ଚିକେନର ସବଷ୍ଟିଟ୍ୟୁଟ୍ ଆକାରରେ ବ୍ୟବହାର କରିପାରିବୁ, ଯାହାକୁ ପ୍ରସ୍ତୁତ ହେବା ପାଇଁ କିଛି ସପ୍ତାହ ସମୟ ଲାଗିଥାଏ। ଏବଂ ଏହାଦ୍ୱାରା ଅନ୍ୟ ମଧ୍ୟ ଫାଇଦା ରହିଛି। ପ୍ରଥମତଃ, କୌଣସି ଜୀବକୁ ହତ୍ୟା କରିବା ପାଇଁ ପଡ଼ିବ ନାହିଁ ଏବଂ ଦ୍ୱିତୀୟତଃ, ଖାଦ୍ୟ ପାଇଁ ପାଳନ କରାଯାଉଥିବା ଜୀବଗୁଡ଼ିକ ପାଖରୁ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଇଫେକ୍ଟ କିମ୍ବା ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକ ପ୍ରସ୍ତୁତ ହୋଇଥାଏ, ତାହା ମଧ୍ୟ ହେବା କମିଯିବ। ଏବଂ ଏହି ଲ୍ୟାବୋରେଟୋରୀରେ ପ୍ରସ୍ତୁତ ହେଉଥିବା ଚିକେନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସୁଆଦିଆ ଏବଂ ଖାଇବା ପାଇଁ ଅବିକଳ ଚିକେନ୍ ଭଳିଆ, କାରଣ ଏହା ସେହି ପ୍ରାଣୀର ଷ୍ଟେମ୍ ସେଲ୍ରୁ ପ୍ରସ୍ତୁତ ହୋଇଥାଏ। ଏହି ଅପଡେଟ୍ଟି ପାଇ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।